ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶୀତ ଦିନିଆ ଫୁଲକୋବି ଆଳୁ ମଟର ଶୁଖା ସବ୍ଜି। ଏ ଆପଣ ଆକୁ ଘରେ ନିଶ୍ଚୟ ଥରେ ବନାଇ ପୁରୀ କିମ୍ବା ପଟା ସହିତ ଏନ୍ଜୟ କରନ୍ତୁ। ଆକୁ ବନେଇବା ବି ବହୁତ ହି ସିମ୍ପଲ। ଭିଡ଼ିଓକୁ ଆପଣ ସେୟାର କରି ଅନ୍ୟମାନଙ୍କୁ ନିଶ୍ଚୟ ଶିଖାନ୍ତୁ, ଆଉ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗିଲା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ସାଇଡ଼ରେ ଥିବା ବେଲ୍ ଆଇକନକୁ ନୂଆ ରେସିପିର ନୋଟିଫିକେସନ୍ ବି ନିଶ୍ଚୟ କ୍ଲିକ୍ କରନ୍ତୁ। ସବ୍ଜି ବନେଇବା ପାଇଁ ପ୍ରଥମେ ଆମେ ଫୁଲକୋବିକୁ ଟିକିଏ ବଡ଼ ବଡ଼ ସାଇଜ୍ରେ କାଟିବା। ଇଏ ଦେଖନ୍ତୁ, ଆପଣ ଫୁଲକୋବିକୁ ଟିକିଏ ବଡ଼ ସାଇଜ୍ କରି କାଟିବେ। ଫୁଲକୋବି କାଟିଲା ପରେ ମୁଁ ଏଠାରେ ଦୁଇଟା ବଡ଼ ସାଇଜ୍ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଇ ସବ୍ଜି ପାଇଁ ଆପଣ ଆଳୁକୁ ଟିକିଏ ଲମ୍ବା ଲମ୍ବା କାଟନ୍ତୁ। ଫୁଲକୋବି ଆଉ ଆଳୁର ସାଇଜ୍ ଟିକିଏ ଲମ୍ବା ରହିବ। ଏହିସବୁ ପରିବାକୁ ଆମେ ଏବେ ଭଲ ଭାବରେ ଧୋଇ ନେବା। ୟା ସହିତ ଆମେ ଗୋଟେ ସିମ୍ପଲ୍ ପେଷ୍ଟ ବନେଇବା। ସେଥିରେ ଆମେ 1 ଇଞ୍ଚ ଅଦା ଆଉ 3 କଞ୍ଚା ଲଙ୍କା ନେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ କଞ୍ଚା ଲଙ୍କା ଅଧିକା ନେଇପାରନ୍ତି। ଏଇ କଟା ହୋଇଥିବା ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ବ୍ଲେଣ୍ଡର୍ରେ ଆମେ ପିଷି ନେବା। ଇଏ ଦେଖନ୍ତୁ, ଆମର ଏବେ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ବନିକି ରେଡ଼ି ଅଛି। ଏପଟେ ଗୋଟେ କଡ଼େଇରେ ଆମେ 5 ରୁ 6 ବଡ଼ ଚାମଚ ତେଲ ଗରମ କରିବା। ତେଲ ଯେତେବେଳେ ଭଲ ଭାବରେ ଗରମ ହୋଇଯିବ, ସେଥିରେ ଧୁଆ ହୋଇଥିବା ଫୁଲକୋବି ପକାଇବା। ଏବେ ଏଇ ଫୁଲକୋବିକୁ ଆମେ 5 ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଫ୍ରାଏ କରିବା, ଯେମିତି ଟିକିଏ ଗୋଲ୍ଡେନ୍ କଲର୍ ହୋଇଯିବ। 5 ରୁ 6 ମିନିଟ୍ ପରେ ଇଏ ଦେଖନ୍ତୁ, କୋବି ଏବେ ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଇଏ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ସେହି ତେଲରେ ଆମେ କଟା ହୋଇଥିବା ଆଳୁକୁ ବି ପକାଇବା। ଆଳୁକୁ ବି ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। 5 ରୁ 6 ମିନିଟ୍ ପରେ ଆମର ଆଳୁ ବି ଏବେ ଗୋଲ୍ଡେନ୍ କଲର୍ ହୋଇ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସବ୍ଜି ବନେଇବା। ପ୍ରଥମେ ଆମେ 2 ବଡ଼ ଚାମଚ ତେଲ ଆଡ଼୍ କରିବା କଡ଼େଇରେ। ତେଲ ଗରମ ହେଲେ ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା ପକାଇବା। ଜିରାକୁ ହାଲକା ଫୁଟିବା ପାଇଁ ଦେବା। ଏବେ ସେଥିରେ ଗୋଟେ ବଡ଼ ଶୁଖିଲା ଲଙ୍କା ପକାଇବା। ଟିକିଏ ଭାଜି ହୋଇଗଲେ ଏବେ ସେଥିରେ 2 ବଡ଼ ଚାମଚ ଆମେ ଯେଉଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ କରିଥିଲେ ତାକୁ ପକାଇବା। ପେଷ୍ଟକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ଲି ଚଲେଇ ରୁହନ୍ତୁ, ନହେଲେ ଅଦା ଆମର ତେଲରେ ଜଳିଯିବ। ଏହି ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ, ଆଉ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଅଦା ହାଲକା ଫ୍ରାଏ ହେଲା ପରେ ଏବେ ସେଥିରେ ପ୍ରଥମରୁ ଫ୍ରାଏ କରିକି ରଖିଥିବା କୋବି ଆଉ ଆଳୁ ପକାଇବା। ଏହି ସବୁ ସବ୍ଜିକୁ ଆମେ ଭଲ ଭାବରେ ଷ୍ଟର୍ କରି ନେବା। ଏବେ ଏଥିରେ 1 ବଡ଼ ଚାମଚ ହଳଦୀ ପାଉଡର୍, ତା ସହିତ ସ୍ୱାଦ ହିସାବରେ ମୁଁ ଏଠାରେ 1 ବଡ଼ ଚାମଚ ଲାଲ ମିର୍ଚ ପାଉଡର୍ ନେଇଛି, ସ୍ୱାଦ ହିସାବରେ ଲୁଣ। ଏସବୁ ଶୁଖା ମସଲାକୁ କୋବି ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ କରି ନେବା, ଯେମିତି ମସଲା କୋବି ଆଉ ଆଳୁ ସହିତ ଭଲ ଭାବରେ ଲାଗିଯିବ। ଏବେ ସେଥିରେ 1 ବଡ଼ ଟମାଟୋ ଲମ୍ବା ଲମ୍ବା କାଟିକି ପକାଇବା। ଆପଣ ଏଥିରେ ଟମାଟୋ ପ୍ୟୁରି ବଦଳରେ କଟା ଟମାଟୋ ୟୁଜ୍ କରନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏସବୁ ଜିନିଷକୁ ମିକ୍ସ କରି କଭର୍ କରି ତାକୁ ଏବେ 6 ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 6 ରୁ 7 ମିନିଟ୍ ପରେ ଏବେ କଭର୍ କାଢ଼ିକି ଦେଖନ୍ତୁ, ଆମର ସବୁତକ ପରିବା ଅଧା ସିଝିଗଲାଣି। ଏବେ ଏଥିରେ ଆମେ 1/2 କପ୍ ମଟର ଆଡ଼୍ କରିବା। ଏଇ ଗ୍ରୀନ୍ ମଟର ଏବେ ଶୀତଦିନେ ବହୁତ ଇଜିଲି ମିଳିବ, ଆକୁ ଆପଣ ପରିବାରେ ନିଶ୍ଚୟ ୟୁଜ୍ କରନ୍ତୁ। ଏବେ ଆକୁ ଆଉ 5 ମିନିଟ୍ କଭର୍ କରିକି କୁକ୍ କରିବା। ଇଏ ଦେଖନ୍ତୁ, ଏବେ ଆମର ସବୁ ପରିବା ବଢ଼ିଆ ଭାବରେ ସିଝିକି ସଫ୍ଟ ହୋଇଗଲାଣି। ଏବେ ଉପରୁ ଆମେ 1 ବଡ଼ ଚାମଚ ଧନିଆ ପାଉଡର୍, ତା ସହିତ 1.5 ଚାମଚ କରି ପାଉଡର୍ ପକାଇବା। ଆପଣ ଚାହିଁଲେ ସବ୍ଜି ମସଲା ବି ୟୁଜ୍ କରିପାରିବେ। ଏବେ ଏହି ସବୁ ପରିବାକୁ ହାଲକା ହାତରେ ଆମେ ମିକ୍ସ କରି ନେବା। ଏ ପରିବାକୁ ଆପଣ ଓଭର୍ କୁକ୍ କରନ୍ତୁନି। ଏବେ ସେଥିରେ 2 ଚାମଚ ପାଣି ଆଡ଼୍ କରିବା, ଯେମିତିକି ମସଲା ପରିବା ସହିତ ବଢ଼ିଆ ଭାବରେ ଲାଗିଯିବ। ଆଉ ଲାଷ୍ଟ ଟାଇମ୍ ବି କଭର୍ କରିକି ତାକୁ ଜଷ୍ଟ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ପରେ ଏବେ ଆମର କୋବି ଆଳୁ ମଟର କଷା ବନିକି ପୁରାପୁରି ରେଡ଼ି ଅଛି।
ୟାକୁ ଆପଣ ଏମିତି ଶୁଖା ବନାନ୍ତୁ। ଆକୁ ଆପଣ ପୁରୀ କିମ୍ବା ପଟା ସହିତ ନିଶ୍ଚୟ ଖାଆନ୍ତୁ, ଏ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ ନିଶ୍ଚୟ ଶିଖାନ୍ତୁ। ଭିଡ଼ିଓ ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା, ଏଥିରେ ମୁଁ ପିଆଜ ରସୁଣ ବିଲକୁଲ ୟୁଜ୍ କରିନି, ଆପଣ ଚାହିଁଲେ ପୂଜା ପର୍ବରେ ବି ଆକୁ ବନେଇ ପାରିବେ। ଏବେ ଏଇ ଶୁଖା ସବ୍ଜିକୁ ଆପଣ ପୁରୀ ପଟା କିମ୍ବା ଭାତ ସହିତ ସର୍ଭ କରି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ, ଏ ବହୁତ ହି ଟେଷ୍ଟି ଲାଗିବ। ଘରେ ଥରେ ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓ ତଳେ କମେଣ୍ଟ କରି ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।